लिंगरा सेठी साइबर सिक्योरिटी एक्सपर्ट रिसेंटली आपण माने देखिथिबे व्हाट्सएप कोटे एप्लीकेशन जोटा कि मोस्टली वाइडली यूज हुए मोस्ट वाइडली यूज मेसेजिंग आप आम जो कहवा व्हाट्सएप तार मध्य आजिकल देखिथिबे बहुत सारा ताको क्लोनिंग आप आसीगला माने व्हाट्सएप भली फीचर्स सेम आइकन थिबा एप्स बहुत सारा आसीगला मु बोध हुए मु पर्सनल आई कैन फाइंड आउट इट्स मोर देन 10 जोटा कि प्ले स्टोर रे केबे भी अवेलेबल हुए ना आ जोटा द्वारा बेसिक क्रिमिनल एक्टिविटी हुए जहाँ द्वारा कि हमारे सब मैक्सिमम प्राइवेसी हम पड़े तार जोड़े एग्जांपल आज मुझे कहबी गोटे जीबी व्हाट्सएप गोटे एफएम व्हाट्सएप जीबी व्हाट्सएप और एफएम व्हाट्सएप डिफरेंस कौन कौन पाई जीबी व्हाट्सएप एफएम व्हाट्सएप आम मैंने यूज करवा उचित नुहे प्रथम जान रखा उचित जीबी व्हाट्सएप कौन पाई आम से यूज करूँ जीबी व्हाट्सएप एफएम व्हाट्सएप सब मोस्ट इंपोर्टेंट जिन आप कह ଆପଣ ଗୋଟେ ମୋବାଇଲରେ ଯୋଡ଼େ ନମ୍ବରକୁ ଏକକାଳୀନ ୟୁଜ୍ କରିପାରିବେ ଜିବି ହ୍ୱାଟ୍ସଆପ୍ ୟୁଜ୍ କଲେ ଆଉ ତା ଦେହରେ ମଧ୍ୟ ଆପଣ ସେମ୍ ମୋବାଇଲରେ ଦୁଇଟା ଯାକ ନମ୍ବରରୁ ଦୁଇଟା ଯାକ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ଯେଉଁଥିରେ ଅଟୋ ରିପ୍ଲାଏ ସେଗମେଣ୍ଟ ବି ରହିଛି ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ନମ୍ବର ଅଫ୍ ଫ୍ରେଣ୍ଡସ୍ ମ୍ୟାକ୍ସିମମ୍ ଆଡ୍ କରିପାରିବେ ଗ୍ରୁପ୍ରେ 256ର କୌଣସି ଲିମିଟେସନ୍ସ ନାହିଁ ତା ସହିତ ଅଟୋ ରିଡ୍ ରିସିପ୍ଟ ସେଇଟା ମଧ୍ୟ ଅନ୍ ରହିବ ଆପଣଙ୍କ ତାର ଭ୍ୟାନିସ୍ ଆପଣ ଯଦି ମେସେଜ୍ କରୁଛନ୍ତି କେଉଁଟାକୁ ଆପଣ ଭ୍ୟାନିସ୍ କରିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କରିପାରିବେ ଆଉ ଏଇଟା ହ୍ୱାଟ୍ସଆପ୍ କମ୍ପାନୀ କେବେ ବନାଉନଥାଏ ଦ୍ୟାଟ୍ ହାଜ୍ ବିନ୍ କ୍ରିଏଟେଡ୍ ବାଇ ଏ ଥାର୍ଡ ପାର୍ଟି ଯେଉଁମାନେ କି ଥାର୍ଡ ପାର୍ଟି ବନାନ୍ତି ଏସବୁ ଆପ୍ ଗୁଡ଼ାକୁ ଯେମିତି କହନ୍ତି ଆପଣମାନେ ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ ମାନେ ସେମାନଙ୍କୁ ଏସବୁ ଡେଭଲପ୍ କରନ୍ତି କରିକି ବ୍ଲାକ୍ ମାର୍କେଟରେ ବେଚନ୍ତି ଯାହାଦ୍ୱାରା କି ଆପଣଙ୍କର ସେଥିରେ ଡାଟା ପ୍ରାଇଭେସିଠୁ ଆରମ୍ଭ କରି ଆଇଡେଣ୍ଟି ଥେଫ୍ ପର୍ଯ୍ୟନ୍ତ ମାଲୱେର୍ ଡିଟେକ୍ସନ୍ ଦ୍ୱାରା ଆମେ ଫାଇଣ୍ଡ ଆଉଟ୍ କରିପାରିବା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଯଦି କହିବେ ଡୁଆଲ୍ ସିମ୍ ଆପଣ ଡୁଆଲ୍ ଆକାଉଣ୍ଟସ୍ରେ ୟୁଜ୍ କରିପାରୁଛନ୍ତି ରିଡିସିପ୍ଟ ହାଇଡ୍ କରିପାରୁଛନ୍ତି ଆପଣ ହାଇ ରିଜୋଲ୍ୟୁସନ୍ ଫଟୋଗ୍ରାଫ୍ ବି ତା ଦେହରେ ଆପଣ ସେଣ୍ଡ କରିପାରିବେ ଅଟୋ ରିପ୍ଲାଏ ମଧ୍ୟ କରିପାରିବେ କିନ୍ତୁ ଏଇଟା କେବେ ଗୁଗୁଲ୍ ଷ୍ଟୋର୍ରେ ଆଭେଲେବୁଲ୍ ହୁଏ ନାହିଁ ଆକୁ ଆପଣଙ୍କୁ ଦିଆଯାଇଥିବା ଗୋଟେ ସାଇଟ୍ରୁ ଏପିକେ ଫାଇଲ୍ ଡାଉନଲୋଡ଼୍ କରିବାକୁ ପଡ଼େ ଯେତେବେଳେ ଆପଣ କୌଣସି ଏପିକେ ଫାଇଲ୍ ଡାଉନଲୋଡ଼୍ କରୁଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ ମନେ ରଖନ୍ତୁ କୌଣସି ୱେବସାଇଟ୍ରୁ ଯଦି ଏପିକେ ଫାଇଲ୍ ଡାଉନଲୋଡ଼୍ କରୁଛନ୍ତି ଆପଣ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ତ ସେଇଟା ଯିଏ ବନେଇଥାନ୍ତି କିଛି ତ ଗୋଟେ ମାଗଣା ଆପଣ ଦେଉନଥିବେ କିଛି ଗୋଟେ ଇଣ୍ଟେନ୍ସନ୍ ନେଇଯାଉଥିବେ ସେଇ ଇଣ୍ଟେଣ୍ଟଟା କ'ଣ ଜାଣି ରଖିବା ଉଚିତ ପ୍ରଥମ ଜିନିଷ ଯେତେବେଳେ କୌଣସି ଏପିକେ ଫାଇଲ୍ ବା ଡେଭଲପ୍ କରାଯାଏ ଆପ୍ଲିକେସନ୍ ଓରିଏଣ୍ଟେଡ୍ ଫାଇଲ୍ ସେଥିରେ କିଛି ମାଲୱେର୍ ରହିଥାଏ ଯେଉଁ ମାଲୱେର୍ କି ଆପଣଙ୍କର ଡିଭାଇସ୍ର ସବୁ ପ୍ରକାର ଡାଟା ଆଇଡେଣ୍ଟିଟି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କ ଏନି ପ୍ରାଇଭେସି ଷ୍ଟକ୍କୁ ଓପନ୍ ୱାର୍ଲଡ଼କୁ ଠେଲି ଦେଇପାରେ ଆଉ ଯେଉଁଥିରେ କି ଆପଣ ସବୁଠୁ ବେଶୀ ସାଇବର କ୍ରାଇମ୍ର ଶିକାର ହୁଅନ୍ତି ଆଉ ଯେଉଁଥିପାଇଁ ଏସବୁ କ୍ଲୋନିଂ ଆପ୍ସ ୟୁଜ୍ କରାଯାଏ ଦୋଜ୍ ଆର୍ ଭେରି ଗୁଡ୍ ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ ବ୍ଲାକ୍ ହ୍ୟାଟ୍ ସାଇବର କ୍ରିମିନାଲ୍ସ ଯେଉଁମାନେ କି ଏଇଭଳିଆ କ୍ଲୋନିଂ ଆପ୍ ୟୁଜ୍ କରନ୍ତି ତ ସେଥିଲାଗି ମୁଁ ଏଠି ଗୋଟେ ଜିନିଷ କହିପାରିବି ଯେ ମାଲୱେର୍ ଯେଉଁ ଗୋଟେ ସବୁଠୁ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଜିକା ଡେଟ୍ରେ ମୋର ରିସର୍ଚ୍ଚ ଟପିକ୍ ମଧ୍ୟ ମାଲୱେର୍ ଡିଟେକ୍ସନ୍ସ ଯେଉଁ ମାଲୱେର୍ ଉପରେ ଆମେ କାମ କରୁଛୁ ସେ ମାଲୱେର୍ ଜଷ୍ଟ ସର୍ଟ ଅଫ୍ ପ୍ରୋଗ୍ରାମ୍ସ ସର୍ଟ ଅଫ୍ କୋଡ୍ସ ଯେଉଁଥିରେ କି ସେଇ ଏପିକେ ଫାଇଲ୍ରେ ଥାଏ ଯେଉଁଟାକି ଆପଣଙ୍କର ମୋବାଇଲର ସବୁ ଡାଟା ଚୋରି କରିବା ପାଇଁ ବହୁତ ମାତ୍ରାରେ ସକ୍ଷମ ସେଥିପାଇଁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇଭଳି କ୍ଲୋନିଂ ଆପ୍କୁ ଯେକୌଣସି ନଟ୍ ଆବାଉଟ୍ ହ୍ୱାଟ୍ସଆପ୍ ଯେଭଳି କ୍ଲୋନିଂ ଆପ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ ନାହିଁ ତାକୁ ଯେତେ ମାତ୍ରାରେ ପାରୁଛନ୍ତି ଆଭଏଡ୍ କରନ୍ତୁ ତା ସହିତ କୌଣସି ୱେବସାଇଟ୍ରୁ କେବେ ଏପିକେ ଫାଇଲ୍ ଡାଉନଲୋଡ଼୍ କଲାବେଳେ ଆପଣ ମୋବାଇଲ୍ ଡେଫିନେଟ୍ଲି ଗୋଟେ ଆଣ୍ଟିଭାଇରସ୍ ବା ସିକ୍ୟୁରିଟି ସିଷ୍ଟମ୍ ରଖନ୍ତୁ ଯେଉଁଟାକି ଆପଣଙ୍କୁ ସବୁବେଳେ ସିକ୍ୟୁର ରଖିବ ଆଉ ଗୋଟେ ଜିନିଷ କହିଦେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆୱାରନେସ୍ ହିଁ ଆପଣଙ୍କୁ ସବୁଠୁ ବେଶୀ ସିକ୍ୟୁର ରଖିପାରିବ ବି ସେଫ୍ ବି ଆୱାର ବି ସାଇବର କ୍ରାଇମ୍ ଫ୍ରି ଥ୍ୟାଙ୍କ ୟୁ ଆପଣ ବି ଭାଗ ନେଇପାରିବେ ଦୁନିଆ ଦେଖିବ ମୋ ପ୍ରତିଭା କାର୍ଯ୍ୟକ୍ରମରେ ନୃତ୍ୟ ସଙ୍ଗୀତ ଅଭିନୟ ହାସ୍ୟ ଅଭିନୟ ଓ ଚିତ୍ରାଙ୍କନରେ ଆପଣଙ୍କର ଦୁର୍ବଳତା ଅଛି କି ଯଦି ହଁ ଶୀଘ୍ର ତିନି ଗୋଟି ଭିଡ଼ିଓ କରି ଆମ ପାଖକୁ 2021 ଅଗଷ୍ଟ 13 ମଧ୍ୟରେ ହ୍ୱାଟ୍ସଆପ୍ ନମ୍ବର 7606839588 ପଠାନ୍ତୁ ଆପଣଙ୍କ ପ୍ରତିଭାକୁ ଆମେ ଦେଖାଇବୁ ଦୁନିଆ ଆଗରେ ମାତ୍ର ଆପଣଙ୍କ ବୟସ 15 ମଧ୍ୟରେ ହୋଇଥିବା ଆବଶ୍ୟକ ବିଶେଷ ସୂଚନା ରେଜିଷ୍ଟ୍ରେସନ ପରେ ଅଡିସନ୍ର ସ୍ଥାନ ଘୋଷଣା କରାଯିବ ଆପଣ ଦେଖୁଛନ୍ତି ଆମ୍ ଟିଭି।